ନାଡ଼ୁକା, ବୋଇତାଳୁ, ଆଳୁ, ବାଇଗଣ ଘଣ୍ଟ, କଳମ ଶାଗ ଭଜା, ମୁଗ ଡାଲି, ନଉଟିଆ ଶାଗ ବଡ଼ି, ବିଲାତି ଖଟା, ଆଳୁ ଭଜା, ବାଇଗଣ, କଦଳୀ, କଞ୍ଚା କଦଳୀ ଭଜା। ଆଜି ଖାଇବା ବହୁତ ସୁନ୍ଦର ହୋଇଛି, ଟେଷ୍ଟ କଲେ ଆପଣମାନେ ବି ବଢ଼ିଆ ଘର କରିକି ଖାଇବେ। ବହୁତ ସୁନ୍ଦର ସୁନ୍ଦର ତରକାରୀ ହୋଇଛି, ଦେଖନ୍ତୁ ଆଉ ଏଇଭଳିଆ ଘର କରିକି ଖାଆନ୍ତୁ। ଅରୁଆ ଭାତ ସହିତ ମୁଗ ଡାଲି, ହରଡ଼ ଡାଲି, ବିଭିନ୍ନ ପ୍ରକାର ଡାଲି।